ଧାନ ବିକ୍ରି ପୂର୍ବରୁ ଅଡୁଆ ମୁହାଁମୁହିଁ ପ୍ରଶାସନ ଓ କୃଷକ ସଂଗଠନ। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା ଆରମ୍ଭ କରିଛି ପ୍ରଶାସନ, କିନ୍ତୁ ତାକୁ ବିରୋଧ କରିଛି ସଂଗଠନ। ସଂଗଠନ ଦାବି, ବିନା ଟୋକନରେ ଚାଷୀମାନଙ୍କୁ ଧାନ ବିକିବାକୁ ଦିଆଯାଉ। ଚାଷୀମାନଙ୍କୁ ବୁଝାଇବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଜି ବୈଠକ କରିଛି, କିନ୍ତୁ କାଲିଠାରୁ ଆରମ୍ଭ ହେଉଥିବା ଧାନ ବିକ୍ରି ସୁରୁଖୁରୁରେ ହେବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ପ୍ରସ୍ତୁତ ହେଲାଣି ମଣ୍ଡି, ପ୍ରସ୍ତୁତ ବି ଚାଷୀ। ଶୁକ୍ରବାର ଠାରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ତେବେ ଆରମ୍ଭରୁ ଧାନ କିଣାବିକାକୁ ନେଇ ସୃଷ୍ଟି ହୋଇଛି ଅଡୁଆ। ଧାନ ବିକ୍ରି ପାଇଁ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛି ଜିଲ୍ଲା କୃଷକ ସଂଗଠନ। ପୂର୍ବରୁ ଯେମିତି ଧାନ ବିକ୍ରି କରାଯାଉଥିଲା ସେମିତି ବିନା ଟୋକନରେ ଧାନ ବିକିବାକୁ ଅନୁମତି ଦିଆଯାଉ ବୋଲି ଅଡି ବସିଛି ସଂଗଠନ। ଚାଷୀ ସଂଗଠନକୁ ବୁଝାଇବା ପାଇଁ ପରେପାଲି ମାର୍କେଟ ୟାର୍ଡରେ ବୈଠକ କରିଥିଲା ଜିଲ୍ଲା ପ୍ରଶାସନ। ଟୋକନ ବ୍ୟବସ୍ଥାକୁ ବିରୋଧ ନକରି ସୁରୁଖୁରୁରେ ଧାନ ବିକିବାକୁ ଚାଷୀମାନଙ୍କୁ ଅନୁରୋଧ କରିଥିଲେ ପ୍ରଶାସନିକ ଅଧିକାରୀ। ନାଇଁ, ସରକାରଙ୍କ ଯେଉଁ ଟୋକନ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଗୋଟେ ଦିନରେ ଚାଷୀ 80 କ୍ୱିଣ୍ଟାଲ ଜଣେ ଚାଷୀ ବିକିପାରିବ, ସେ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ଯେଉଁ ଟୋକନ ଦିଆହେବ 15 ଦିନ ପାଇଁ ସେଇଟା ତା'ର ରହିବ। ଭୁବନେଶ୍ୱରରୁ ଯେଉଁ ହେବ ସେଇଟା ଟିକେଟ ଟୋକନଟା ତା'ର ଅନଲାଇନ୍ରେ ସେଇଟା ଗୋଟେ ଆମର କପି ଆସିବ ପ୍ୟାକ୍ସକୁ କିମ୍ବା ଯେଉଁ ମଣ୍ଡି ଅଛି ସେଠିକୁ, ଚାଷୀଙ୍କୁ ମେସେଜ୍ ଆସିବ ସେଇଟା। ଚାଷୀ ସଂଗଠନ କିନ୍ତୁ ନିଜ ଜିଦ୍ରେ ଅଟଳ, କୌଣସି ପରିସ୍ଥିତିରେ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି କରାଯିବ ନାହିଁ ବୋଲି ସଂଗଠନ କହିଛି। ପୁରୁଣା ବ୍ୟବସ୍ଥାରେ ଧାନ କିଣାବିକା ନହେଲେ ପରିଣାମ ଭଲ ହେବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ମୋବାଇଲ ମାନେ ଦେଖିପାରୁଥିବାର ଚାଷୀ କେତେ ଅଛନ୍? ଆପଣଙ୍କର ସବୁଟା କାଣା ବଡ଼ ଚାଷୀ ଆଉ ଏଇ ସହର ଭିତ୍ତିକ ସବୁ କାର୍ଯ୍ୟକ୍ରମ ନେଟୱାର୍କ କଥା ସେମାନେ ଲାଗୁଛନ୍। ଆରେ ବାବୁ, ଗାଁ ମାନେ ଏନ୍ତା ଅଛେ ଯେନୁ ମୋବାଇଲ ହିଁ ନାଇଁ ଚଲବାର୍, ନେଟୱାର୍କ ହିଁ ଚଲବାର୍ ନେ ବିନା ଟୋକନରେ। ସେଟା ସେତିକି ବେଲେ ନିଷ୍ପତ୍ତି ହେବା, ଏନ୍ତା ବହୁତ ଜିନିଷ ଦେଖିଛୁ, ଏଇଟା ଗୋଟେ ନୂଆ କଥା ଆମର ଲାଗି ନୁହେଁ। ସେଟା ଆମେ ତ କିଛି ଜାଣୁ ନୁହେଁ କିଏ ଟୋକନ ଇସ୍ୟୁ କରବା, ସେମାନେ ବୋଲୁଛନ୍ ସେ ଭୁବନେଶ୍ୱର ଲେଭେଲରୁ ଆସବା ଟୋକନ। ମୋବାଇଲ ତ ଆଜ୍ଞା ଆମର ସହର ନୁ 20 କିଲୋମିଟର ଆମର ଗାଁ ପାଖାପାଖି ହେବା, ସେନେ ନାଇଁ ଲାଗବାର। ଯେନ୍ଟା 50 କିଲୋମିଟର 100 କିଲୋମିଟର ଇଣ୍ଟର ପକେଟ ମାନକେ ଅଛେ ସେନ କେନ୍ତା ଜାଣବେ ଚାଷୀ? ଧାନ ସିଓର ଆନମୁ ସେନ ଆମେ ନା ସାମ୍ନା ହେବା କେନ୍ତା ବିକା ହେବା। ସେପଟେ ସମ୍ବଲପୁର କଚେରୀ ଛକରେ ଫସଲ ବୀମା କ୍ଷତିପୂରଣ ଦାବି ଓ ଟୋକନ ବ୍ୟବସ୍ଥା ବିରୋଧ ଭଳି 6 ଦଫା ଦାବିରେ କୃଷକ ସଂଗଠନ ଜାରି ରଖିଛି ଆନ୍ଦୋଳନ। 24 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।